Hello friends, welcome to Easy Study by Tapan. ଆଜି ଆମେ ଭିଟାମିନ୍ ଅଭାବରେ କେଉଁ ରୋଗ ହୋଇଥାଏ ଓ ଏହାର ଲକ୍ଷଣ ଗୁଡ଼ିକ କ'ଣ, ଭିଟାମିନ୍ ଅଭାବ ହେଲେ କ'ଣ ଲକ୍ଷଣ ଦେଖାଯାଏ, ସେଗୁଡ଼ିକ ପଢ଼ିବା। ତା ଆଗରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବା ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଯାଇପାରିବ, ଯାହାଦ୍ୱାରା ଆପଣ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନକରି ଆରମ୍ଭ କରିବା। ଭିଟାମିନ୍ ଏ। ଭିଟାମିନ୍ ଏ ଅଭାବରେ ଆମର କେଉଁ ରୋଗ ହୋଇଥାଏ ନା ଅନ୍ଧାରକଣା ରୋଗ ହୁଏ। ଯଦି ଆମର ଭିଟାମିନ୍ ଏ ଅଭାବ ହୋଇଯାଏ, ତେବେ ଆମକୁ ଅନ୍ଧାରକଣା ରୋଗ ହୁଏ ଓ ବେଳେବେଳେ ଦୃଷ୍ଟିଶକ୍ତି ଲୋପ ପାଇଯାଏ। ବେଳେବେଳେ କ'ଣ ହୋଇଥାଏ ନା ଆମର ଦୃଷ୍ଟିଶକ୍ତି ଲୋପ ମଧ୍ୟ ପାଇଯାଇଥାଏ। ଓ ଏହା ଛଡ଼ା ଭିଟାମିନ୍ ଏ ଅଭାବରେ କେଉଁ କେଉଁ ଲକ୍ଷଣ ଦେଖାଯାଇଥାଏ ନା ଚର୍ମ ଶୁଖିଲା ରହେ। ଯଦି ଭିଟାମିନ୍ ଏ ଅଭାବ ହୁଏ, ତେବେ ଚର୍ମ ଶୁଖିଲା ରହେ ଓ କାଠ ବ୍ରଣ ବାହାରେ। ଆଉ କ'ଣ ନା କାଠ ବ୍ରଣ ବାହାରେ। ଯଦି ଭିଟାମିନ୍ ଏ ଅଭାବ ହୁଏ, କାଠ ବ୍ରଣ ମଧ୍ୟ ବାହାରିଥାଏ। ଭିଟାମିନ୍ ବି। ଭିଟାମିନ୍ ବି ଅଭାବରେ କେଉଁ ରୋଗ ହୋଇଥାଏ ନା ବେରି ବେରି ରୋଗ ହୁଏ। ଯଦି ଆମର ଭିଟାମିନ୍ ବି ଅଭାବ ହୋଇଯାଏ, ତେବେ ଆମକୁ ବେରି ବେରି ରୋଗ ହୁଏ ଓ ଏହା ଛଡ଼ା ପାଟିର ତୁଣ୍ଡ ଘା, କଳଘା ମଧ୍ୟ ହୁଏ। ପାଟିରେ ତୁଣ୍ଡ ଘା କିମ୍ବା କଳଘା ହୋଇଥିଲେ ଆମର ଭିଟାମିନ୍ ବି ଅଭାବ ହୋଇଥାଏ। ଓ ଏହାର ଲକ୍ଷଣ ଗୁଡ଼ିକ କ'ଣ? ଭିଟାମିନ୍ ବି ଯଦି ଆମ ଶରୀରରେ ଅଭାବ ଦେଖାଯାଏ, ତେବେ ଏହାର ଲକ୍ଷଣରୁ ଆମେ କେମିତି ଜାଣିବା ନା ଗୋଡ଼ ହାତ ଫୁଲିଯିବା କିମ୍ବା ଝିମଝିମ ଲାଗିବା ଓ ଏହା ଛଡ଼ା ତଳିପାଦରେ ଛୁଞ୍ଚି ଫୋଡ଼ିବା ଭଳି ଲାଗିବା। ଯଦି ଆମର ଭିଟାମିନ୍ ବି ଅଭାବ ହୋଇଥାଏ, ତେବେ ଆମର ଗୋଡ଼ ହାତ ଫୁଲିଯିବ କିମ୍ବା ଝିମଝିମ ଲାଗିବ ଓ ତଳିପାଦରେ ଛୁଞ୍ଚି ଫୋଡ଼ିବା ଭଳି ଲାଗିବ। ତ ଏହି ଲକ୍ଷଣରୁ ଆମେ ଜାଣିପାରିବା ଯେ ଆମର ଭିଟାମିନ୍ ବି ଅଭାବ ହୋଇଛି। ଭିଟାମିନ୍ ସି। ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୋଇଥାଏ ନା ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୁଏ। ଯଦି ଆମକୁ ଭିଟାମିନ୍ ସି ଅଭାବ ହୁଏ, ତେବେ ଆମକୁ ସ୍କର୍ଭି ରୋଗ ହୋଇଥାଏ। ଓ ଏହା ଅଭାବରେ କ'ଣ ଲକ୍ଷଣ ଦେଖାଯାଇଥାଏ ନା ଆମ ଶରୀରର ଦାନ୍ତ ମାଢ଼ିରୁ ରକ୍ତ ପଡ଼େ। ଯଦି ଆମ ଶରୀରର ଦାନ୍ତ ମାଢ଼ିରୁ ରକ୍ତ ପଡ଼େ, ଆମେ ଜାଣିବା ଯେ ଆମ ଦେହରେ ଭିଟାମିନ୍ ସିର ଅଭାବ ଦେଖାଦେଇଛି। ଏବଂ ଏହା ଛଡ଼ା ଘା ଶୀଘ୍ର ଶୁଖେ ନାହିଁ। ଯଦି ଆମ ଶରୀରର ଘା ଶୀଘ୍ର ନ ଶୁଖିବ, ତେବେ ଭିଟାମିନ୍ ସି ଅଭାବର ଲକ୍ଷଣ ଆମେ ଜାଣିପାରିବା। କେଉଁ ଖାଦ୍ୟରୁ କେଉଁ ଭିଟାମିନ୍ ମିଳିଥାଏ, ଏହି ବିଷୟରେ ଯେଉଁ ଭିଡ଼ିଓଟି ଆମର ଅଛି, ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ I ବଟନରେ କ୍ଲିକ୍ କରି ଦେଖିପାରନ୍ତି କିମ୍ବା ପ୍ଲେଲିଷ୍ଟକୁ ଯାଇ ମଧ୍ୟ ଆପଣ ସେହି ଭିଡ଼ିଓଟି ଦେଖିପାରିବେ। ଭିଟାମିନ୍ ଡି। ଭିଟାମିନ୍ ଡି ଅଭାବରେ ରିକେଟ୍ସ ରୋଗ ହୁଏ। ଯଦି ଭିଟାମିନ୍ ଡି ଅଭାବ ହୋଇଥାଏ, ତେବେ ରିକେଟ୍ସ ରୋଗ ହୁଏ ଓ ଏହା ଛଡ଼ା ଅଷ୍ଟିଓମାଲେସିଆ ରୋଗ ହୁଏ। ଭିଟାମିନ୍ ଡି ଅଭାବରେ ଅଷ୍ଟିଓମାଲେସିଆ ରୋଗ ମଧ୍ୟ ହୋଇଥାଏ। ତେବେ ଭିଟାମିନ୍ ଡି ଅଭାବରେ ରିକେଟ୍ସ ରୋଗ ଓ ଅଷ୍ଟିଓମାଲେସିଆ ରୋଗ ହୁଏ। ଓ ଭିଟାମିନ୍ ଡି ଅଭାବର ଲକ୍ଷଣ ଗୁଡ଼ିକ ଆମେ କିପରି ଜାଣିବା? ଭିଟାମିନ୍ ଡି ଆମ ଦେହରେ ଅଭାବ ହୋଇଛି ବୋଲି କେଉଁ ଲକ୍ଷଣରୁ ଆମେ ଜାଣିବା ନା ହାତ ଗୋଡ଼ ସରୁ ହୋଇଯାଏ। ଯଦି ଭିଟାମିନ୍ ଡି ଅଭାବ ହୋଇଥାଏ, ହାତ ଗୋଡ଼ ସରୁ ହୋଇଯାଏ ଓ ଅସ୍ଥି ଟାଣ ହୁଏ ନାହିଁ। ଅସ୍ଥି ହେଉଛି ହାଡ଼। ହାଡ଼ ଗୁଡ଼ିକ ଟାଣ ହୁଏ ନାହିଁ। ଯଦି ଭିଟାମିନ୍ ଡି ଅଭାବ ହୋଇଯାଏ, ଅସ୍ଥି ଗୁଡ଼ିକ ଟାଣ ହୁଏ ନାହିଁ। Vitamin E. Vitamin E ଅଭାବର ଲକ୍ଷଣ କ'ଣ ନା ଚର୍ମ ଚିକ୍କଣ ରହେ ନାହିଁ। ଯଦି ଭିଟାମିନ୍ ଇ ଆମକୁ ଅଭାବ ହୋଇଥାଏ, ଶରୀରର ଚର୍ମ ଚିକ୍କଣ ଦେଖାଯିବ ନାହିଁ ଓ ଏହା ଛଡ଼ା ଭିଟାମିନ୍ ଇ ଅଭାବର କେଉଁ ରୋଗ ହୋଇଥାଏ ନା, ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ରୋଗ ହେବାର ସମ୍ଭାବନା ଥାଏ। ଯଦି ଭିଟାମିନ୍ ଇ ଅଭାବ ହୋଇଯାଏ ସ୍ତ୍ରୀ ଲୋକମାନଙ୍କ ଠାରେ, ତେବେ ବନ୍ଧ୍ୟା ରୋଗ ହେବାର ସମ୍ଭାବନା ଥାଏ। ଭିଟାମିନ୍ କେ, ଯଦି ଭିଟାମିନ୍ କେ ଅଭାବ ହୋଇଯାଏ ଆମେ କିପରି ଜାଣିବା ନା, ଶରୀରର କୌଣସି ସ୍ଥାନ କଟିଗଲେ ରକ୍ତସ୍ରାବ ବନ୍ଦ ହୁଏ ନାହିଁ। ଯଦି ଆମର ଶରୀରରେ ଭିଟାମିନ୍ କେ ଅଭାବ ହୁଏ, ତେବେ କୌଣସି ସ୍ଥାନରେ କଟିଗଲେ ତାହା ରକ୍ତ ବନ୍ଦ ହୁଏ ନାହିଁ। ଯଦି ରକ୍ତ ନ ବନ୍ଦ ହେଲା, ତେବେ ଆମେ ଜାଣିବା ଯେ ଭିଟାମିନ୍ କେ ଆମ ଦେହରେ ଅଭାବ ଦେଖାଦେଇଛି। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କୁ ସତରେ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ପଛେଇବେ ନାହିଁ। ସେୟାର କରି ଆପଣଙ୍କ ବନ୍ଧୁ, ପରିବାର ବର୍ଗ ସମସ୍ତଙ୍କୁ ଜଣାନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।